ଆସନ୍ତାକାଲିଠାରୁ ଆଠଗଡ଼ରେ ଆରମ୍ଭ ହେଉଛି ଜାତୀୟ ସ୍ତରୀୟ ଖୋଖୋ, ଯାହାକି ଜୁନିୟର ବିଭାଗର ପିଲାମାନେ ବର୍ତ୍ତମାନ ଆସି ଆଠଗଡ଼ରେ ଉପସ୍ଥିତ ହୋଇସାରିଲେଣି। ଇଏ ଗୋଟେ ପ୍ରଥମ ଥର ପାଇଁ କଟକ ଜିଲ୍ଲାର ଆଠଗଡ଼ ଟାଉନ୍ ଭିତରେ ରାଜ୍ୟ ଖୋଖୋ ଏବଂ ଆଠଗଡ଼ ଖୋଖୋ ଆସୋସିଏସନର ମିଳିତ ଆୟୋଜନରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ସ୍ତରୀୟ ଜୁନିୟର ଖୋଖୋ ଟୁର୍ଣ୍ଣାମେଣ୍ଟ। 30 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ନିହାତି କମରେ ଆଠଗଡ଼ର ଗର୍ବ ଆଉ ଗୌରବ ବଢ଼ାଉଛି ଏଇ ଖୋଖୋ। କାରଣ ଯଦି ଖୋଖୋର ହବ୍ କହିବା, ତାହେଲେ ଓଡ଼ିଶାରେ ଆଠଗଡ଼କୁ ହିଁ ବୁଝାଏ। ଯେତେବେଳେ ବିଶ୍ୱନାଥ ବିଦ୍ୟାପୀଠରେ ଥିଲେ, ମହେଶ୍ୱର ବେହେରା ଟିଚର ଥିଲେ, ସେ ସମୟରେ ପିଲାମାନଙ୍କୁ ସେ ଏଠାରେ ତିଆରି କରିଥିଲେ, ଯାହା ଏବେ ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ହୋଇଛି ଆଠଗଡ଼। ଏବଂ ଆଠଗଡ଼ ହେଉଛି ଖୋଖୋ, ସାରା ଓଡ଼ିଶାରେ ଖୋଖୋର ହବ୍ ବୋଲି ପରିଚିତ। ଏବଂ ସେ ପରିପ୍ରେକ୍ଷୀରେ ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ନେତୃତ୍ୱରେ ଓଡ଼ିଶାର ଟିମ୍ ଯାଇଥିଲା ବାହାରକୁ ଖେଳିବାକୁ, ରାଜ୍ୟ ବାହାରକୁ, ଏବଂ ତୃତୀୟ ହେଇକି ଆସିଛନ୍ତି। ଏବଂ ଏବେ ଆଠଗଡ଼ରେ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତାକାଲିଠାରୁ ଜାତୀୟ ସ୍ତରୀୟ ଖୋଖୋ, ଜୁନିୟର ଖୋଖୋ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ପ୍ରାୟ 1000ରୁ ଅଧିକ ପିଲା ବର୍ତ୍ତମାନ ଆସିବା ଆରମ୍ଭ ହୋଇଗଲାଣି ଏବଂ ସେମାନଙ୍କ ପାଇଁ ଆକୋମୋଡେସନ୍ ମଧ୍ୟ ସ୍କୁଲ, କଲେଜ, ବିଭିନ୍ନ ହୋଟେଲ, ବିଭିନ୍ନ ପ୍ରକାର ହେଉଛି। ଏବଂ ସେମାନଙ୍କର ଟିମ୍ ମଧ୍ୟ ସାରା ଭାରତବର୍ଷର ବିଭିନ୍ନ ସ୍ଥାନରୁ ଯେଉଁ ସବୁ କୋଚ୍ ଅଛନ୍ତି, ସେମାନେ ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି। ଆଉ ଇଏ ଆମେ ଆପଣଙ୍କୁ ଖୋଖୋ ଖେଳର ଟୁର୍ଣ୍ଣାମେଣ୍ଟ ଆସନ୍ତାକାଲି ଆରମ୍ଭ ହେବା ପୂର୍ବରୁ ଆଜି ଉଦୟ ଲାବଣ୍ୟର ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିନିଅନ୍ତୁ। ଏବଂ ସେଥିପାଇଁ ଖୋଖୋ ଆସୋସିଏସନ୍ ଓଡ଼ିଶା ଏବଂ ଆଠଗଡ଼ ଖୋଖୋ ଆସୋସିଏସନ୍ର ମିଳିତ ଆୟୋଜନରେ ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ସାରିଛି। ଏବଂ ନିହାତି କମରେ ଆଠଗଡ଼ର ଗର୍ବ ଗୌରବ ବଢ଼ାଇବ ଏ ଖୋଖୋ ଆସୋସିଏସନ୍। ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପିଲାମାନେ ମଧ୍ୟ ଗତ 2 ଦିନ ହେଲା ରାଜ୍ୟର 30 ରାଜ୍ୟ ବାହାରୁ, ପ୍ରାୟ ଭାରତବର୍ଷର 30 ଗୋଟି ରାଜ୍ୟରୁ ପ୍ରାୟ ବିଭିନ୍ନ ପ୍ରକାରର ଜୁନିୟର ବିଭାଗର ଖେଳାଳିମାନେ ଆସି ପହଞ୍ଚିଗଲେଣି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଆକୋମୋଡେସନ୍ ଦିଆଯାଇଛି ଏବଂ ପ୍ରସ୍ତୁତି ପର୍ବ ଜୋରସୋରରେ ଚାଲୁ ରହିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏବଂ ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି ଆଠଗଡ଼ ମହୋତ୍ସବ ପଡ଼ିଆ, ଯେଉଁ ମହୋତ୍ସବ ପଡ଼ିଆରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଭାରତବର୍ଷର ଜୁନିୟର ଖୋଖୋ ବା ନ୍ୟାସନାଲ୍ ଖୋଖୋ ଚାମ୍ପିଅନସିପ୍। ଏବଂ ସେଥିପାଇଁ ମଧ୍ୟ ମହୋତ୍ସବ ପଡ଼ିଆ, ମଣ୍ଡପ, ମହୋତ୍ସବ ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଛି। ଦେଖୁଛନ୍ତି, ଜୁନିୟର ନ୍ୟାସନାଲ୍ ଖୋଖୋ ଚାମ୍ପିଅନସିପ୍ର ବ୍ୟାନର ଲାଗିସାରିଲାଣି। ଏବଂ ଭାରତବର୍ଷର ଯେଉଁ ରହିଛନ୍ତି, ତାଙ୍କର ଖୋଖୋ ଆସୋସିଏସନର ସଭାପତି ରହିଛନ୍ତି, ସମ୍ପାଦକ ରହିଛନ୍ତି ଏବଂ ସେମାନଙ୍କର ଫଟୋ ମଧ୍ୟ ଜାରି କରିସାରିଲେଣି, ଫଟୋ ମରାଯାଇ ସାରିଲାଣି। ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଇଏ ହେଉଛି ଖୋଖୋ ଆସୋସିଏସନର ଯେଉଁ ଖେଳ ଯେଉଁଠି ହେବ ଆଠଗଡ଼ ମହୋତ୍ସବ ପଡ଼ିଆରେ। ମହୋତ୍ସବ ପଡ଼ିଆର ଚାରିପଟ ଯାକ ଆପଣ ଆଉଥରେ ଆମକୁ ଦେଖାଇ ଦେଉଛୁ। ଚାରିପଟ ଯାକ ସମ୍ପୂର୍ଣ୍ଣ ବ୍ୟାରିକେଡ଼ିଂ କରାଯାଇଛି। ପିଲାମାନଙ୍କର ଖାଇବା ବା ରହିବା ପାଇଁ ବିଭିନ୍ନ ଜାଗାରେ ବ୍ୟବସ୍ଥା କରାଯାଇଛି। ଏଠି ଯାହା ଜଣାପଡ଼ୁଛି, ଏଠି ଯେଉଁ ଗ୍ୟାଲେରୀ ମଧ୍ୟ କରାଯାଇଛି, ପିଲାମାନଙ୍କର ଟିଫିନ୍ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଚାରି ଗୋଟି, ପାଞ୍ଚ ଗୋଟି କୋର୍ଟ କରାଯାଇଛି, ଯାହା ଭିତରେ ଖେଳ, ଖୋଖୋ ଖେଳ ଅନୁଷ୍ଠିତ ହେବ। ସକାଳ 6ଟା ଠାରୁ ଦିନ 11ଟା ପର୍ଯ୍ୟନ୍ତ ଗୋଟେ ବ୍ୟାଚ୍ ଖେଳା ହେଉଥିଲା ବେଳେ, ଯେହେତୁ ଗ୍ରୀଷ୍ମ ବିକାଶ ଜାରି ରହିଛି, ସେ ପରିପ୍ରେକ୍ଷୀରେ ଅପରାହ୍ନରେ 4:30 ପରଠାରୁ ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଖେଳ ହେବ। ଫ୍ଲଡ଼ ଲାଇଟ୍ରେ ଖେଳ ହେବ। ଏଠି ଆପଣ ଦେଖାଉଛୁ, ଇଏ ହେଉଛି ଖୋଖୋ ଚାମ୍ପିଅନସିପ୍, ଯେଉଁ ନ୍ୟାସନାଲ୍ ଖୋଖୋ, ଜୁନିୟର ନ୍ୟାସନାଲ୍ ଖୋଖୋ championship ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ତାର ମଧ୍ୟ ବ୍ୟାନର ଲଗାଯାଇ ସାରିଲାଣି। ମହୋତ୍ସବ ପଡ଼ିଆରେ ବ୍ୟାନର ଲଗାଯାଇ ସାରିଲାଣି। ଏଠି ମଧ୍ୟ ଆସୁଛନ୍ତି ରାଜୀବ ମେହେଟା, ପ୍ରେସିଡେଣ୍ଟ, ଏସିଆନ୍ ଖୋଖୋ ଫେଡେରେସନର ପ୍ରେସିଡେଣ୍ଟ ରହିଛନ୍ତି ରାଜୀବ ମେହେଟା, ସିଏ ମଧ୍ୟ ଆସୁଛନ୍ତି। ରାନୀ ତିୱାରୀ, ଯିଏ ରହିଛନ୍ତି ଜେନେରାଲ ସେକ୍ରେଟାରୀ ଏସିଆନ୍ ଖୋଖୋ ଫେଡେରେସନର, ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆର, ସିଏ ମଧ୍ୟ ଆସୁଛନ୍ତି। ଏବଂ ଏହା ବ୍ୟତୀତ ଇଏ ରହିଛନ୍ତି ଅଭିମନ୍ୟୁ ସିଂ, ପ୍ରେସିଡେଣ୍ଟ ରହିଛନ୍ତି, ଖୋଖୋ ଇଣ୍ଡିଆର ପ୍ରେସିଡେଣ୍ଟ ରହିଛନ୍ତି। ଲକ୍ଷ୍ମୀନାରାୟଣ ଭଞ୍ଜ, ପ୍ରେସିଡେଣ୍ଟ, ଖୋଖୋ ଓଡ଼ିଶା। ଯାହା ହଉ, ଆଠଗଡ଼ ପାଇଁ ଗୋଟେ ଗର୍ବ ଆଉ ଗୌରବ ଇଏ ଖୋଖୋ ଆସୋସିଏସନ୍ ଓଡ଼ିଶାର ଅଛି। ଖୋଖୋ ଆସୋସିଏସନ୍ ପ୍ରେସିଡେଣ୍ଟ ମଧ୍ୟ ହୋଇସାରିଛନ୍ତି ଲକ୍ଷ୍ମୀନାରାୟଣ ଭଞ୍ଜ। ସିଏ ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଠଗଡ଼ ପାଇଁ ଗର୍ବ ଆଉ ଗୌରବ ଆଣି ଦେଇଛନ୍ତି। ଏବଂ ବିକ୍ରମ ବିକାଶ ରାୟସନ୍, ଜେନେରାଲ ସେକ୍ରେଟାରୀ, ଖୋଖୋ ଓଡ଼ିଶା, ସିଏ ମଧ୍ୟ ଖୋଖୋ। ଆଠଗଡ଼ ଅଞ୍ଚଳର ଖୋଖୋ କହିଲେ, ରାଜ୍ୟରେ ଯଦି ଖୋଖୋ କହିବା, ତାହେଲେ ଆଠଗଡ଼କୁ ହବ୍ ଭାବରେ ବିଚାର କରାଯାଏ। ଏଇଠାରୁ ପିଲାମାନେ ଖେଳି, ଆମ ପିଲାମାନେ ବିଭିନ୍ନ ସ୍ତରରେ ମଧ୍ୟ, ଜାତୀୟ ସ୍ତରରେ ନାଁ କମେଇ ସାରିଲେଣି। ପିଲାମାନେ ବିଭିନ୍ନ ଜାଗାରେ ମଧ୍ୟ ଚାକିରି ପାଇସାରିଲେଣି। ସେ ପରିପ୍ରେକ୍ଷୀରେ ଯେତେବେଳେ ଖୋଖୋ ଆସୋସିଏସନର ସଭାପତି ହେଇଛନ୍ତି ଲକ୍ଷ୍ମୀନାରାୟଣ ଭଞ୍ଜ ଆଉ ଖୋଖୋ ଓଡ଼ିଶାର ବିକ୍ରମ ବିକାଶ ରାୟ ସାମଲ ଯେଉଁ ହେଇଛନ୍ତି, ସେ ପରିପ୍ରେକ୍ଷୀରେ ଆଜି ଆଠଗଡ଼ରେ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତାକାଲିଠାରୁ ଜାତୀୟ ସ୍ତରୀୟ ଖୋଖୋ ଚାମ୍ପିଅନସିପ୍। ସେଥିପାଇଁ ମଧ୍ୟ ମହୋତ୍ସବ ମଞ୍ଚ ପ୍ରସ୍ତୁତ ଏବଂ ଖେଳାଳି ମଧ୍ୟ ପ୍ରସ୍ତୁତ। ଏଠି ପଡ଼ିଆ ମଧ୍ୟ ପ୍ରସ୍ତୁତ। ପଡ଼ିଆକୁ ଗତ 10 ଦିନ ହେଲାଣି ସମ୍ପୂର୍ଣ୍ଣ। ମାଟି ପକାଯାଇଛି। ମାଟି ପକାଯାଇ ସାରିବା ପରେ ତାପରେ ରୋଲିଂର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଚାରିପଟ ଯାକ ବ୍ୟାରିକେଡ଼ିଂ କରାଯାଇଛି। ନିହାତି କମ୍ରେ ଏଠି ପ୍ରତ୍ୟେକ ଦିନ ଚାରିପଟ ବାହାରେ, ମହୋତ୍ସବ ପଡ଼ିଆର ବାହାରେ ରହି ଖେଳାଳିମାନଙ୍କୁ ଦେଖିବାକୁ ପାଇବେ। ରାଜ୍ୟର ଭିତରୁ ଯେତିକି ଖେଳାଳି ଆସିଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ, ବୋଧେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଖୋଖୋ ଖେଳାଳି ଆସିଛନ୍ତି। ଏହା ବ୍ୟତୀତ ଭାରତବର୍ଷର 30 ଗୋଟି ଜିଲ୍ଲାରୁ ପ୍ରାୟ ଖେଳାଳି ଆସିବା ଆରମ୍ଭ ହୋଇଗଲାଣି ଏବଂ ସେଥିପାଇଁ ମଧ୍ୟ ଆଠଗଡ଼ରେ ଥିବା ସମସ୍ତ ସ୍କୁଲ, କଲେଜ ଭିତରେ ସେମାନଙ୍କୁ ରଖାଯାଇଛି, ଆକୋମୋଡେସନ୍ ଦିଆଯାଇଛି। ଏବଂ ଆଠଗଡ଼ର ଜାଭିୟର ସ୍କୁଲ ହେଉ, ମହାତ୍ମା ଗାନ୍ଧୀ ଇଂଲିଶ ମିଡ଼ିୟମ୍ ହେଉ, ଅନ୍ୟାନ୍ୟ ସ୍କୁଲ ଯେଉଁମାନଙ୍କର ସବୁ ବସ୍ ଲାଗିଛି, ସ୍କୁଲରେ ବସ୍ ରହିଛି, ସେ ସ୍କୁଲ ବସ୍ ଗୁଡ଼ିକୁ ପିଲାମାନଙ୍କୁ ନେବା ଆଣିବା କରିବା ପାଇଁ ବ୍ୟବସ୍ଥା ହେଉଛି। ଏବଂ ଆଜି ସକାଳଠାରୁ ମଧ୍ୟ ଯେଉଁମାନେ ଢେଙ୍କାନାଳ ଷ୍ଟେସନରେ ଓହ୍ଲେଇଛନ୍ତି, ଟ୍ରେନରେ ଆସିଛନ୍ତି ଖେଳାଳିମାନେ, ସେମାନଙ୍କୁ ମଧ୍ୟ ଆଠଗଡ଼ ଅଣାଯାଇଛି। ଯେଉଁମାନେ କଟକରୁ ଆସିଛନ୍ତି, ଷ୍ଟେସନରେ ଓହ୍ଲେଇଛନ୍ତି, ସେମାନଙ୍କୁ ମଧ୍ୟ କଟକରୁ ବ୍ୟବସ୍ଥା କରାଯାଇ ଆଠଗଡ଼ ଅଣାଯାଇଛି। ଯେଉଁମାନେ ଭୁବନେଶ୍ୱରରେ ଓହ୍ଲେଇଛନ୍ତି, ସେମାନଙ୍କୁ ମଧ୍ୟ ଭୁବନେଶ୍ୱର ଯାଇ ବସ୍ରେ ସେମାନଙ୍କୁ ଅଣାଯାଇଛି। ଇଏ ହେଉଛି ବ୍ୟାପକ ଆୟୋଜନ। ପ୍ରାୟ ଆଠଗଡ଼ ଅଞ୍ଚଳରେ ପ୍ରଥମ କରି ଗୋଟେ ଜାତୀୟ ସ୍ତରୀୟ ଖେଳ ଖୋଖୋ ଚାମ୍ପିୟନ୍ସକୁ ଅଗ୍ରାଧିକାର ଦେଇଛନ୍ତି ଆଠଗଡ଼ର ଯୁବ ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜ। ନିହାତି କମରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କୌଣସି ସରକାରଙ୍କର କୌଣସି ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉନାହିଁ, କେବଳ ବ୍ୟକ୍ତିଗତ ସାହାଯ୍ୟ ସହଯୋଗ ରହିଛି ଲକ୍ଷ୍ମୀନାରାୟଣ ଭଞ୍ଜଙ୍କର। ନିହାତି କମରେ ଆଠଗଡ଼କୁ ଗର୍ବ ଏବଂ ଗୌରବାନ୍ୱିତ କରିଛନ୍ତି ଲକ୍ଷ୍ମୀନାରାୟଣ ଭଞ୍ଜ। ସେ ଦୃଷ୍ଟିକୋଣ ତାଙ୍କୁ ମଧ୍ୟ ସାଧୁବାଦ ଦିଆଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ ଖୋଖୋ ଚାମ୍ପିଅନସିପ୍ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପଡ଼ିଆ ପ୍ରସ୍ତୁତି ଏବଂ ଖେଳାଳିମାନେ ମଧ୍ୟ ପ୍ରସ୍ତୁତି, କୋଚ୍ମାନେ ଆସିବା ଆରମ୍ଭ ହୋଇଗଲାଣି। ଏବଂ ଆସନ୍ତାକାଲି ସକାଳଠାରୁ 4ଟା ସାରା, ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ରଥଗଡ଼ା ଛକଠାରୁ, ଜଗନ୍ନାଥ ମନ୍ଦିରଠାରୁ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଏକ ବ୍ୟାପକ ରାଲିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଖେଳାଳିମାନେ, 1000ରୁ ଖେଳାଳି, ସପୋର୍ଟିଂ ଷ୍ଟାଫ୍ 200, ପ୍ରାୟ 1200ରୁ 1500 ପର୍ଯ୍ୟନ୍ତ ଖେଳାଳି ଏବଂ ସପୋର୍ଟିଂ ଷ୍ଟାଫ୍, କୋଚ୍ ସବୁ ଆସି ଏଠାରେ ଉପସ୍ଥିତ ହେବେ। ସେମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ମିଳିବ କି ଜାତୀୟ ସ୍ତରର ଖେଳ ଆକୁ ଆଠଗଡ଼ କିଭଳି ଭାବରେ ଅଗ୍ରାଧିକାର ଦେଇଛି, ଖୋଖୋ ଖେଳକୁ କିଭଳି ଭାବରେ ଆଠଗଡ଼ ଅଗ୍ରାଧିକାର ଦେଇଛି, ତାହା ନିଶ୍ଚିତ ଭାବରେ ଆଠଗଡ଼ ପାଇଁ ଗର୍ବ ଏବଂ ଗୌରବ ଆଣି ଦେଇଛନ୍ତି ଲକ୍ଷ୍ମୀନାରାୟଣ ଭଞ୍ଜ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।